ରାତିରେ ଉତ୍ରାହି ତିନି ଦିନ ଯାଏ କାଳବୈଶାଖୀ ବାର ଚିରାକୁ ୟେଲୋ ୱାର୍ଣ୍ଣିଂ ରାଜ୍ୟରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତିନି ଦିନ ଯାଏ କାଳବୈଶାଖୀ ସମ୍ଭାବନା ଥିବାବେଳେ ଆଜି ପାଇଁ ବାରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଏହି ବାର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30-40 କିଲୋମିଟର ରହିବ। ଏସବୁ ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରବିବାର ଓ ସୋମବାର ମଧ୍ୟ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। 5 में मेनली मोस्ट ऑफ द पोर्शन में हमारा ड्राई वेदर रहेगा, बट इसमें डे 5 मीन्स हमारा 14 तारीख, उसमें मालकानगिरी, कोरापुट, नवरंगपुर, रायगढ़, गजपति, गंजाम ये सब डिस्ट्रिक्ट्स का अंदर थोड़ा सा थंडरस्टॉर्म एक्टिविटी, मेनली मालकानगिरी, कोरापुट, नवरंगपुर ये तीनों डिस्ट्रिक्ट्स में इंटेंस थंडर एक्टिविटी होने का चांसेस है। उसमें थंडरस्टॉर्म, लाइटनिंग, गस्टी सर्विस में जाने का चांसेस है। अभी टेम्परेचर जो है, टेम्परेचर अगला तीन चार दिन तक मैक्सिमम टेम्परेचर का ज़्यादा चेंजेस नहीं होगा, उसके बाद स्लाइट राइज हो सकता है। अभी भुवनेश्वर सिटी का जो है, हमारा भुवनेश्वर सिटी में पार्टली क्लाउड स्काई रहेगा, थंडर एक्टिविटी का पॉसिबिलिटी है अगला 3 दिन ही डेली। ରାଜ୍ୟର କିଛି ସ୍ଥାନରେ ବର୍ଷା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି ରାଜଧାନୀରେ ପାରଦ 36 ଡିଗ୍ରୀ ଉପରେ ରହିଥିବା ବେଳେ ରାତିର କାଳବୈଶାଖୀ ପରେ ତାପମାତ୍ରା ଖସିଛି। ଆଜି ପ୍ରାୟ 1.5 ଡିଗ୍ରୀ ଖସି ତାପମାତ୍ରା 34.9 ଡିଗ୍ରୀ ହୋଇଛି। ଆସନ୍ତାକାଲିଠାରୁ ରାଜଧାନୀରେ କାଳବୈଶାଖୀ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଥିବାରୁ ରାଜଧାନୀର ପରିବେଶ ଏବେ ଥଣ୍ଡା ରହିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।